ସିଧା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ମା ମାନଙ୍କୁ ମୋର ନମସ୍କାର। ବିଶ୍ୱ ମହିଳା ଦିବସ ଅବସରରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ସବୁ କାର୍ଯ୍ୟକ୍ରମରେ ମା ମାନେ ଇ ଫୋକସରେ ରହିଛନ୍ତି। ନବେ ଦଶକରେ ମା ମାନଙ୍କ ଅଧିକାର ପାଇଁ ବିଜୁ ବାବୁ ସାରା ଦେଶରେ ହିଷ୍ଟୋରିକ ଷ୍ଟେପ୍ ନେଇଥିଲେ। ତାକୁ ଆମେ ଆହୁରି ଆଗକୁ ନେଇ ପଞ୍ଚାୟତ ଏବଂ ବଡି ମାନଙ୍କରେ 50% ରେଜର୍ଭେସନ୍ କରିଛୁ। ମା ମାନଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବିଜୁ ଜନତା ଦଳ ହୋଇ କାମ କରିଛି। ମା ମାନେ ହେଉଛନ୍ତି ମମ୍ ଲିଡର। ଘର ଦାୟିତ୍ୱ ପିଲାଙ୍କ ଦାୟିତ୍ୱ ଯିଏ ଠିକ ଭାବରେ ନେଇପାରୁଛି, ଦେଶ ସମାଜର ଦାୟିତ୍ୱ ନେବାରେ ତା ପାଇଁ କିଛି ଅସୁବିଧା ନାହିଁ। ପ୍ରତିଟି ମା ଭିତରେ ଅଛି ନେତୃତ୍ୱ ସ୍ୱରୀ। ଆମକୁ ତାର ପ୍ରତିଭାର ବିକାଶ ପାଇଁ ସୁଯୋଗ ସୃଷ୍ଟି କରିବାକୁ ହେବ। ତାର ଶକ୍ତିକୁ ଦେଶର ବିକାଶରେ ଉପଯୋଗ କରିବାକୁ ହେବ। ମା ମାନଙ୍କ ପାଇଁ ଆସେମ୍ବ୍ଲି ଓ ପାର୍ଲମେଣ୍ଟରେ 33% ରେଜର୍ଭେସନ୍ ପାଇଁ ବିଜୁ ଜନତା ଦଳ ଦାବି କରି ଆସୁଛି। ଏ ଦାବି ବିଷୟରେ ଆମେ ସାରା ଦେଶରେ ମା ମାନଙ୍କର ଭିତରେ ଆୱେରନେସ୍ ସୃଷ୍ଟି କରୁଛୁ। ଗତ ଜନ୍ମ ଇଲେକ୍ସନରେ ଆମେ 33% ସିଟ୍ରେ ମା ମାନଙ୍କୁ ଟିକେଟ ଦେଇଥିଲା। ଆମେ କଥା ନୁହେଁ, କାମରେ ବିଶ୍ୱାସ କରୁ। ବିନା ଶୁଭରେ ଶୁଭରେ ଋଣ ହେଉ ବା 5,000 କୋଟି ଟଙ୍କାର ସରକାରୀ କାମ, ମା ମାନଙ୍କ ପାଇଁ 7,00,000 ଟଙ୍କାର ଟ୍ରିଟମେଣ୍ଟ ସୁବିଧା, ମା ମାନଙ୍କ କଲ୍ୟାଣ ପାଇଁ ଲ୍ୟାଣ୍ଡ ରାଇଟ୍ସ, ପ୍ରପର୍ଟି ରାଇଟ୍ସ, ରାସନ କାର୍ଡ, ଯେଉଁମାନଙ୍କୁ ପଢିବା ପାଇଁ ହଷ୍ଟେଲ ସ୍କଲାରସିପ୍, ହଷ୍ଟେଲ ୱାର୍କିଂ ୱୁମେନ୍ସ ହଷ୍ଟେଲ, ଆଦି ଅନେକ କାର୍ଯ୍ୟକ୍ରମ କରାଯାଉଛି। ମା ମାନଙ୍କ କଲ୍ୟାଣ ଓ ଅଧିକାର ପାଇଁ ବିଜୁ ଜନତା ଦଳର ଲଢାଇ ଜାରି ରହିବ। ବନ୍ଦେ ଉତ୍କଳ ଜନନୀ। ନବୀନ।